କୁହାଯାଏ ମଣିଷ ଜନ୍ମ ଶ୍ରେଷ୍ଠ ଜନ୍ମ। ମାତ୍ର ଜନ୍ମରୁ ତଥା ଜନ୍ମ ପରେ କୌଣସି ଦୁର୍ଘଟଣାରେ ଶରୀରର ଅଙ୍ଗ ଉପରେ ପ୍ରଭାବ ପଡ଼ିଲେ ତାକୁ ଏ ସମାଜ ଏକ ଦିବ୍ୟାଙ୍ଗ ରୂପେ ଅକାମୀ ମଣିଥାଏ। ତେବେ ଏହି ଅକାମୀ ମଣିଷମାନଙ୍କୁ ସମାଜରେ ସମାନତାର ଅଧିକାର ଦେବା ପାଇଁ ଉଦ୍ୟମ ଚଳାଇଛି ଚକ୍ରଧର ପୂର୍ଣ୍ଣାବାସ ବିଜ୍ଞାନ ପ୍ରତିଷ୍ଠାନ। ଚକ୍ରଧର ପୁନର୍ବାସ ବିଜ୍ଞାନ ପ୍ରତିଷ୍ଠାନ ଚକ୍ରଧର ଚାରିଟେବୁଲ ଟ୍ରଷ୍ଟର ମାନସ ସନ୍ତାନ। ଚକ୍ରଧର ପୂର୍ଣ୍ଣାବାସ ବିଜ୍ଞାନ ପ୍ରତିଷ୍ଠାନ 2003 ମସିହାରେ ସ୍ଥାପିତ ହୋଇଥିଲା। ପୂର୍ବ ଭାରତର ପ୍ରଥମ ଘରୋଇ ଲୋକୋମୋଟର ଚଳନ ଅକ୍ଷମତା ସମ୍ବନ୍ଧୀୟ ଦିବ୍ୟାଙ୍ଗ ଅନୁଷ୍ଠାନ କହିଲେ କିଛି ଭୁଲ ହେବନି। ଏଠାରେ ଦିବ୍ୟାଙ୍ଗମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଚଳନ ଅକ୍ଷମତା ଜନିତ ସମସ୍ୟାର ଚିକିତ୍ସା ତାଲିମ ପ୍ରାପ୍ତ ପୁନର୍ବାସ ଡାକ୍ତରମାନଙ୍କ ଦ୍ୱାରା କରାଯିବା ସହିତ ସେମାନେ କିଭଳି ନିଜର ଦୈନନ୍ଦିନ ଜୀବନ ନିର୍ବାହ କରିବେ ଓ ସମାଜର ମୁଖ୍ୟ ସ୍ରୋତକୁ ପୁଣି ଫେରିବେ ସେଥିଲାଗି ଉଦ୍ୟମ କରାଯାଏ। ଏଠାରେ ବିଭିନ୍ନ ଥେରାପି ଓ ସହାୟକ ଉପକରଣ ଗୁଡ଼ିକର ଉପଯୋଗ କରି ଏହି ଭିନ୍ନକ୍ଷମମାନଙ୍କୁ ଉତ୍ତମ ସେବା ପ୍ରଦାନ କରାଯାଏ। ଆମ ଦେଶରେ ଅକ୍ଷମତା ହାର ପ୍ରାୟ ଶତକଡ଼ା 2%, ଏହି ହାର ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। ତେଣୁ ଏପରି ଅକ୍ଷମ ଲୋକଙ୍କର ସେବା ପାଇଁ 2003 ଚକ୍ରଧର ପୁନର୍ବାସ ବିଜ୍ଞାନ ପ୍ରତିଷ୍ଠାନ ହାତକୁ ନେଇଅଛି। ହାତ ପାଦ ହରାଇଥିବା ଭିନ୍ନକ୍ଷମମାନଙ୍କୁ ଭାରତୀୟ ପୁନର୍ବାସ ପରିଷଦ RCI ଦ୍ୱାରା ମାନ୍ୟତା ପ୍ରାପ୍ତ P&O ଡାକ୍ତରମାନଙ୍କ ଦ୍ୱାରା ଆଧୁନିକ ଜ୍ଞାନକୌଶଳରେ ତିଆରି ମଡ୍ୟୁଲାର ପ୍ରୋସ୍ଥେଟିକ୍ସ କୃତ୍ରିମ ଅଙ୍ଗ ଫିଟିଂ କରାଯିବା ସହିତ ଏହାର ବ୍ୟବହାର ଓ ଯତ୍ନ ବିଷୟରେ ଅବଗତ କରାଯାଏ। ଏଠାରେ ଥିବା କୃତ୍ରିମ ଅଙ୍ଗ ନିର୍ମାଣ ସଂସ୍ଥାରେ ଅସ୍ଥି ଦୁର୍ବଳତା, ସ୍ନାୟୁ ଏବଂ ମେରୁଦଣ୍ଡ ଦୁର୍ବଳତା ଜନିତ ସମସ୍ୟା ପାଇଁ ନି ବ୍ରେସ୍, କ୍ୟାଲିପର, ସ୍ପାଇନାଲ ବେଲ୍ଟ, ସ୍ପାଇନାଲ ପ୍ରେସ୍ ଭଳି ସହାୟକ ଉପକରଣଗୁଡ଼ିକୁ ଦିବ୍ୟାଙ୍ଗମାନଙ୍କର ମାପ ଅନୁସାରେ ବନାଯାଇ ସେମାନଙ୍କୁ ଠିକ୍ ଭାବରେ ଫିଟିଂ କରାଯାଏ। ଏଠାରେ ଭୌତିକ ଚିକିତ୍ସା ପଦ୍ଧତି ମାଧ୍ୟମରେ ରୋଗୀମାନଙ୍କର କଷ୍ଟର ଉପଶମ କରାଯାଏ। ଏଭ୍ରି ଡାଉଟ୍, ଏଭ୍ରି ସିଙ୍ଗଲ୍ ଡାଉଟ୍ ବିଙ୍ଗ୍ କ୍ଲିୟର୍ଡ ୱିଥ୍ ପ୍ରପର୍ ଡେମନ୍ଷ୍ଟ୍ରେସନ୍। ଅଲ୍ ଟିଚର୍ସ ଆର୍ ଭେରି କୋଅପରେଟିଭ୍ ଆଣ୍ଡ କେୟାରିଙ୍ଗ ଅଲ୍ସୋ। ପ୍ରାକ୍ଟିକାଲ୍ ନଲେଜ୍ ଗେନ୍ କରନେ କେ ଲିଏ ହମେଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରପର୍ଲି କ୍ୟା ହୋନା ଚାହିଏ, କିସ୍ ଷ୍ଟେପ୍ କେ ବାଦ୍ କ୍ୟା କରନା ଚାହିଏ, କୈସେ ପେସେଣ୍ଟ କେ ସାଥ ଡିଲ୍ କରନା ଚାହିଏ, କୈସେ ଏକ୍ସରସାଇଜେସ୍ କରନା ଚାହିଏ, ଓ ଭି ବତାୟା ଜାତା ହୈ। 2 ବ୍ୟାଚଲର ପାଠ୍ୟକ୍ରମ ମଧ୍ୟରୁ ଗୋଟିଏ ହେଉଛି ବ୍ୟାଚଲର ଅଫ୍ ଫିଜିଓଥେରାପି ଓ ଅନ୍ୟଟି ହେଉଛି ବ୍ୟାଚଲର ଅଫ୍ ପ୍ରୋସ୍ଥେଟିକ୍ସ ଆଣ୍ଡ ଅର୍ଥୋଟିକ୍ସ। ଏହି 2 ବିଷୟ 4.5 ପାଠ୍ୟକ୍ରମ ଅଟେ, ଯେଉଁଥିରେ 4 ପିଲାଙ୍କର କୋର୍ସ କରିକୁଲମ୍ ଓ 6 ଇଣ୍ଟର୍ଣ୍ଣସିପ୍ ରହିଥାଏ। ଏହି 2 ପାଠ୍ୟକ୍ରମ ଓଡ଼ିଶା ରାଜ୍ୟ ଶିକ୍ଷା ପରିଷଦ ଦ୍ୱାରା ପରିଚିତ ପ୍ରାପ୍ତ ଓ ଉତ୍କଳ ୟୁନିଭର୍ସିଟି ଦ୍ୱାରା ଅନୁବୋଧିତ ଏବଂ ପରିଚାଳିତ ହୋଇଥାଏ। ଏହି 2 ପାଠ୍ୟକ୍ରମରେ ଯୋଗଦାନ ପାଇଁ ଛାତ୍ରଛାତ୍ରୀମାନଙ୍କୁ ଯୁକ୍ତ 2 ବିଜ୍ଞାନ ଶ୍ରେଣୀରେ 50% ମାର୍କ ରଖିବାକୁ ପଡ଼ିଥାଏ। ଅନୁସୂଚିତ ଜାତି ଓ ଜନଜାତି ଛାତ୍ରମାନଙ୍କ ପାଇଁ କୋର୍ସରେ ଯୋଗଦାନ ପାଇଁ 2 ମାର୍କ 40% ଧାର୍ଯ୍ୟ କରାଯାଇଅଛି। ନିଜସ୍ୱ ପ୍ରୟୋଗଶାଳା, ସମୃଦ୍ଧ ପାଠାଗାର, ୱାଇଫାଇ କ୍ୟାମ୍ପସ, ପୃଥକ ବାଳକ ଓ ବାଳିକା ଛାତ୍ରାବାସ, ପଢାଇ କେ ଅଲାବା ଭି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଭି ବହୁତ ଜ୍ୟାଦା ହୋତି ହୈ। ଜିମ୍ନାଷ୍ଟିକ୍ ଆକ୍ଟିଭିଟି ଆମେ କରୁ, ସ୍ପୋର୍ଟସ୍ରେ ଆମେ ଫୁଟବଲ, କ୍ରିକେଟ, ଭଲିବଲ, ଟେବୁଲ୍ ଟେନିସ୍ ବି ଖେଳିଥାଉ। ଯେହେତୁ ଆମେ ଫିଜିଓଥେରାପି ଷ୍ଟୁଡେଣ୍ଟ, ଆମକୁ ଫିଜିକାଲି ଫିଟ୍ ରହିବାର ଅଛି। ଆଟଲିଷ୍ଟ ୱି କ୍ୟାନ୍ ସୋ ଦ ୱାର୍ଲ୍ଡ ଦ୍ୟାଟ୍ ୱି ଆର୍ ଫିଜିଓଥେରାପି ଷ୍ଟୁଡେଣ୍ଟସ୍ ବାଇ ଦ ଲୁକ୍ସ। ଏଠାରେ ଥିବା ଆର୍ଟିଫିସିଆଲ ଲିମ୍ ସେଣ୍ଟରରେ କୃତ୍ରିମ ହାତ, ଗୋଡ଼, ଚଳନକ୍ଷମ ଜନିତ ଯନ୍ତ୍ର, ସର୍ଜିକାଲ ଜୋତା, ହ୍ୱିଲ୍ ଚେୟାର, ବିଭିନ୍ନ ପ୍ରକାରର ଅର୍ଥୋପେଡିକ୍ ଉପକରଣମାନ ମଧ୍ୟ ତିଆରି କରାଯାଏ। ବିଭିନ୍ନ ପ୍ରକାର ରିସର୍ଚ୍ଚ କରିବା ପାଇଁ ଯେଉଁ ସୁବିଧା ସୁଯୋଗ ଚକ୍ରଧର ପୁନର୍ବାସ ବିଜ୍ଞାନ ପ୍ରତିଷ୍ଠାନର ସ୍ୱପ୍ନ ଅଟେ।